ଖୁସି ହେଇକି ତାର ମୁଁ ଧରିକି ବସେ ଅକାଜ ନୂଆ ପିନ୍ଧିଲା ଗାଧୋଇ ଗୋଟେ ନୂଆ ପିନ୍ଧିବ ଆଇଲୁ ତା କଦଳେଇଲି ଭଲ କନୁ ଏଠି ଥାଳି ଦେଖଉନୁ ଫୁଲ ବାଛା ଦେଖଉନୁ କଳସ ଦେଖଉନୁ ଟିକେ ଖାଲି ସେଇଠିକି ଦେଖେଇଛୁ सब लास्ट को सेटा ना ସେଇଠିକି ଥଉନା मुंड गरम करते जानछु ना ଟିଣ କରୁଛ କିଛି ନାହିଁ ଏଠି ବସି ଯେତେ ପୂଜା କରୁଛ ହୁଳୁ ଦଉନାଲ तो मुझे सब ये करेंगे ना ହୁଳୁ ଦିଅ ଶଙ୍ଖ ଟିକେ ମାର ତୁ ବସିଲା ଧାନ ତା କହିଲା ମୁଁ କୋଉ ଯାଇ ମୁଁ ଧରିକି ବସିବି ଉଠେଇଦେବ ନନା ବସିଛି ନନା